ହରିଓମ୍। ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପ୍ରାଣୀମାନଙ୍କର ତଥା ଉଦ୍ଭିଦମାନଙ୍କର ଶ୍ୱସନ ବିଷୟରେ ଜାଣିବା। ତ ପିଲେ, ପୂର୍ବ ଭିଡ଼ିଓ କାଳାଂଶରେ ଆମେ ସବୁ ଜାଣିସାରିଛେ କିପରି ଆମେ ଶ୍ୱାସକ୍ରିୟା କରୁଛେ। ତ ଆଜି ଜାଣିବା ଅନ୍ୟ କେତେକ ପ୍ରାଣୀମାନଙ୍କ ସମ୍ବନ୍ଧରେ, ଯେମିତିକି ଝିଣ୍ଟିକା ହେଉ କିମ୍ବା କୌଣସି ଜଳଚର ପ୍ରାଣୀମାନେ କିପରି ନିଜର ଶ୍ୱସନ କାର୍ଯ୍ୟ କରିଥାନ୍ତି। ତ ପିଲେ, ପ୍ରାଣୀମାନଙ୍କ କଥା ଯଦି କହିବା, ପ୍ରାୟ ଯେତିକି ବଡ଼ ପ୍ରାଣୀମାନେ ରହିଛନ୍ତି, ଯେମିତିକି ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ବିଭିନ୍ନ ପକ୍ଷୀ, ଏ ସମସ୍ତଙ୍କର ଆମ ଭଳି, ଅର୍ଥାତ୍ ମଣିଷ ଭଳି ଫୁସ୍ଫୁସ୍ ମଧ୍ୟ ରହିଛି। ସେମାନେ ମଣିଷ ଭଳି ଶ୍ୱାସକ୍ରିୟା କରିଥାନ୍ତି, ଅର୍ଥାତ୍ ଫୁସ୍ଫୁସ୍ ସେମାନଙ୍କୁ ସାହାଯ୍ୟ କରୁଛି ଶ୍ୱାସକ୍ରିୟାରେ। ତାହେଲେ ଯେଉଁ ଯେତିକି ଛୋଟ ଛୋଟ କୀଟ ରହିଲେ, ଯେମିତିକି ଅସରପା, ଜିଆ, ବେଙ୍ଗ, ଏମାନେ କିପରି ଶ୍ୱାସକ୍ରିୟା କରନ୍ତି? ଏମାନଙ୍କର ତ କୌଣସି ପ୍ରକାର ଫୁସ୍ଫୁସ୍ ନାହିଁ। ଯଦି ଅସରପା କଥା କହିବା, ଅସରପାର ଫୁସ୍ଫୁସ୍ ତ ନାହିଁ। ତା ଦେହରେ ସେମିତି ରହିଥାଏ ଛୋଟ ଛୋଟ ରନ୍ଧ୍ର, ଯାହାକୁ କି ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର ବୋଲି କୁହାଯାଏ। ଅନ୍ୟ କୀଟମାନଙ୍କ ପରି ତା'ର ସେଇ ଶ୍ୱାସରନ୍ଧ୍ର ରହିଛି ଏବଂ ସେ କ'ଣ କରେ, ଯାହାଦ୍ୱାରା କି ବାୟୁ ଚଳାଚଳ ପାଇଁ ତାଙ୍କର ଅନେକ ଶ୍ୱାସନଳୀ ମଧ୍ୟ ରହିଛି। ସେ କ'ଣ କରିଥାଏ, ଯେତେବେଳେ ବାୟୁଟା ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀ ପର୍ଯ୍ୟନ୍ତ ପହଞ୍ଚିଯାଏ, ତାପରେ ସେ କ'ଣ କରେ, ସେଠାରୁ ତା ଶରୀରରେ ବିଭିନ୍ନ କୋଷମାନେ ରହିଥିବ କି ନାହିଁ, ସେଇ କୋଷ ଗୁଡ଼ିକ ଦ୍ୱାରା ସେ ବିସରିତ କରିଦିଏ। ଅର୍ଥାତ୍ ଯେଉଁ ବାୟୁଟା ଗଲା, ସେଇଠି ସେ କୋଷମାନଙ୍କ ଦ୍ୱାରା କ'ଣ ସେ ନେଇଯାଏ, ଅମ୍ଳଜାନଟା ଗ୍ରହଣ କରିଦିଏ, ବାକି ବଳକା ଗ୍ୟାସ୍ଟାକୁ ପୁଣି ଥରେ ବାହାରକୁ ଛାଡ଼ି ଦେଇଥାଏ। ସେଇ ଶରୀରରୁ କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁଟା ପୁଣି ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ହିଁ ବାହାରକୁ ବାହାରି ଆସିଥାଏ। ଏହିପରି ଭାବେ ଅସରପା ଶ୍ୱାସକ୍ରିୟା କରିଥାଏ। ଠିକ୍ ସେହିପରି ଆମେ ଜାଣିଛେ ଜିଆ, ଯିଏକି ମାଟିରେ ରହୁଛି ଏବଂ ସେ ନିଜର ଅଦଳିଆ ଚର୍ମ ବା ତା ଚର୍ମଟା ଟିକେ ଲାଳୁଆ ଏବଂ ଅଦଳିଆ ରହୁଛି, ଯାହାକି ତେଣୁ ସେ କ'ଣ କରିଥାଏ, ଅଦଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଏହାର ଅଦଳିଆ ଚର୍ମ ମଧ୍ୟ ଦେଇ କ'ଣ ହୁଏ, ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ। ଅର୍ଥାତ୍ ଯେତେବେଳେ ବାୟୁଟା ପ୍ରବେଶ କରୁଛି, କ'ଣ ହେବ, ଅମ୍ଳଜାନଟା ରହିଯାଉଛି ଦେହରେ ଏବଂ ବାହାରି ପଡ଼ୁଛି ଅଙ୍ଗାରକାମ୍ଳ। ତାପରେ ଦେଖିବା ବେଙ୍ଗ। ବେଙ୍ଗର କିନ୍ତୁ ଫୁସ୍ଫୁସ୍ ରହିଛି। କେବଳ କେତେବେଳେ ନଥାଏ? ଯେତେବେଳେ ସେ ବହୁତ ଛୋଟ ଅବସ୍ଥାରେ ଥାଏ, ବେଙ୍ଗ ଫୁଲା ହିସାବରେ, ସେତେବେଳେ ତା'ର କୌଣସି ଫୁସ୍ଫୁସ୍ ନଥାଏ। ସେ ସେତେବେଳେ ମାଛ ଭଳି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଧୀରେ ଧୀରେ ତା'ର ଯେତେବେଳେ ବୟପ୍ରାପ୍ତ ଅବସ୍ଥା ଚାଲି ଆସେ, ସେ ସମୟରେ ତା'ର ଫୁସ୍ଫୁସ୍ ମଧ୍ୟ ଏକ ଶ୍ୱାସତନ୍ତ୍ର ଭଳି କାର୍ଯ୍ୟ କରେ। ତ ମଣିଷ ଭଳି ବେଙ୍ଗର ମଧ୍ୟ ଦୁଇଟି ଫୁସ୍ଫୁସ୍ ରହିଛି। ତା ଛଡ଼ା ବେଙ୍ଗ ତାହାର ଅଦଳିଆ ଚର୍ମ ଦ୍ୱାରା କେତେବେଳେ ଶ୍ୱାସକ୍ରିୟା କରେ? ଯେତେବେଳେ ସେ ଶୀତ ସୁପ୍ତି, ଅର୍ଥାତ୍ ଶୀତ ଦିନେ ଯେତେବେଳେ ମାଟି ତଳେ ନିଷ୍କ୍ରିୟ ହୋଇକି ସେ ଶୋଇଯାଏ, ସେତେବେଳେ ସେ ଅଦଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଚ୍ଛା ପିଲେ, ଆମେମାନେ ବହୁତ ସମୟ ପର୍ଯ୍ୟନ୍ତ ପାଣି ଭିତରେ ଜୀବିତ ରହିପାରିବା କି? ନାହିଁ। ହଁ, ଯେଉଁମାନେ ଯାଉଛନ୍ତି ପ୍ରାଣୀ ବଡ଼ ବଡ଼ ସମୁଦ୍ରକୁ, ବଡ଼ ବଡ଼ ସମୁଦ୍ରକୁ କେତେଜଣ ଲୋକ ଯେଉଁ ସମୁଦ୍ର ବୁଡ଼ାଳିମାନେ ଯାଉଛନ୍ତି, ସେମାନେ କ'ଣ ନେଇକି ଯାଉଛନ୍ତି? ଅମ୍ଳଜାନ ଥଳି ନେଇକି ଯାଉଛନ୍ତି। ତାହେଲେ ମାଛ ପାଖରେ କ'ଣ ଅମ୍ଳଜାନ ଥଳି ରହିଛି କି? ନାହିଁ। ତାହେଲେ ସେ କେମିତି ଶ୍ୱାସକ୍ରିୟା କରୁଛି? ତ ବର୍ତ୍ତମାନ ଜାଣିନେବା ସେଇ କେତେକ ଜଳଚର ଜୀବଙ୍କର ଶ୍ୱସନ ସମ୍ପର୍କରେ। ତ ପିଲେ, ଆମର ଯେମିତି ଆମେ ସ୍ୱାଭାବିକ ଭାବେ ବାୟୁମଣ୍ଡଳରୁ ସିଧାସଳଖ ଭାବେ ଅମ୍ଳଜାନଟା ଗ୍ରହଣ କରିପାରୁଛୁ ବା ବାୟୁଟା ଗ୍ରହଣ କରିପାରୁଛୁ ଏବଂ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରିପାରୁଛେ, କିନ୍ତୁ ମାଛ କେଉଁଠି ରହେ? ପାଣିରେ ରହେ ଏବଂ ସେ ମଧ୍ୟ ତା'ର ସେ କ୍ଷମତା ପାଇନି କି ସେ ସିଧାସଳଖ ବାୟୁମଣ୍ଡଳରୁ କ'ଣ କରିପାରିବ, ବାୟୁଟାକୁ ଗ୍ରହଣ କରିପାରିବ। ତେଣୁ ତା ମଧ୍ୟରେ ମଧ୍ୟ କିଛି ବିଶେଷ ପ୍ରକ୍ରିୟା ଚାଲି ରହିଛି। ଅର୍ଥାତ୍ ମାଛ ନିଜର ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ କ'ଣ କରେ? ଗାଲି ଦ୍ୱାରା ବ୍ୟବହାର କରେ। ପୁଣି ଥରେ ଧମନୀ ଦ୍ୱାରା ଯଥେଷ୍ଟ ପରିମାଣର ରକ୍ତ ସେଇ ଗାଲିକୁ ଚାଲି ଆସେ, ଯେତେବେଳେ କି ସେଇଠାରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ କୋଷ ଭିତରକୁ ରକ୍ତ ସାହାଯ୍ୟରେ ଅମ୍ଳଜାନ ପ୍ରବେଶ କରିବା ସମୟରେ ଅଙ୍ଗାରକାମ୍ଳଟା ଧୀରେ ଧୀରେ ସେଥିରୁ ବାହାରିଯାଏ। ତ ସେହିପରି ଭାବେ ସେ କ'ଣ ନିଜର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତ ଆମେ ଜାଣିଲେ କେତେକ ଜୀବ ବା ପ୍ରାଣୀମାନଙ୍କର ଶ୍ୱସନ ସମ୍ପର୍କରେ। ତାପରେ ଆମେ ଜାଣିବା ଉଦ୍ଭିଦରେ ଶ୍ୱସନ କିପରି ସମ୍ପାଦିତ ହେଉଛି, ଉଦ୍ଭିଦରେ କିପରି ଶ୍ୱସନ କାର୍ଯ୍ୟ ହେଉଛି। ଯେପରି ଆମମାନଙ୍କର ଜୀବନ ଅଛି, ଉଦ୍ଭିଦର ସେପରି ଭାବେ ଜୀବନ ଅଛି। ସେ ମଧ୍ୟ ସବୁ କାର୍ଯ୍ୟ କରୁଛି, ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ଗ୍ରହଣ, ଠିକ୍ ସେହିପରି ଭାବେ ସେ ମଧ୍ୟ ଶ୍ୱସନ କାର୍ଯ୍ୟଟା ମଧ୍ୟ କରିଥାଏ। ତ ଜୀବମାନଙ୍କ ପରି ଉଦ୍ଭିଦରେ ମଧ୍ୟ ଶ୍ୱସନ କାର୍ଯ୍ୟ ବା ଶ୍ୱସନ ପ୍ରକ୍ରିୟା ସଦାସର୍ବଦା ଚାଲି ରହିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି। ଦେଖ, ଆମେ ଜାଣିଛେ ଯେ ଖାଦ୍ୟ ପ୍ରସ୍ତୁତ ବେଳେ ଅଙ୍ଗାରକାମ୍ଳ ନେଉଛନ୍ତି, କିନ୍ତୁ ଶ୍ୱାସକ୍ରିୟା ପାଇଁ ସେମାନେ ମଧ୍ୟ ଆମ ଭଳି ଅମ୍ଳଜାନ ହିଁ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ଯେତେବେଳେ ବିଖଣ୍ଡିତ ହୋଇଯାଏ, ସେତେବେଳେ ଅଙ୍ଗାରକାମ୍ଳ, ଜଳ ଏସବୁରେ ପରିଣତ ହୁଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ମଧ୍ୟ ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ବ୍ୟତୀତ ତ ଆମେ ଜାଣିଛେ ପତ୍ରରେ ରହୁଛି କ୍ଷୁଦ୍ର କ୍ଷୁଦ୍ର କଣିକା, ଯାହାକୁ କି ସେଇ କଣା ଗୁଡ଼ିକୁ କ'ଣ କହୁଛନ୍ତି? ସ୍ତୋମ ବୋଲି କହୁଛନ୍ତି। ତାହା ଦ୍ୱାରା ମଧ୍ୟ ଉଦ୍ଭିଦ ଶ୍ୱାସକ୍ରିୟା କରିପାରିଥାଏ। ତାହେଲେ ଉଦ୍ଭିଦ କିପରି ଶ୍ୱାସକ୍ରିୟା କରେ, ତାହା ଜାଣିବା ପାଇଁ ଆମେ ଏକ ଛୋଟ ପରୀକ୍ଷାଟି କରିବା। ସେଥିପାଇଁ ଆମକୁ କିଛି ଆବଶ୍ୟକୀୟ ଉପକରଣ ଦରକାର, ଯେମିତିକି କିଛି 10 ଗ୍ରାମର ଗଜା ମୁଗ, ପରୀକ୍ଷା ନଳୀ, କଷ୍ଟିକ୍ ପଟାସ, ଗୋଟେ ସୂତା ଏବଂ କିଛି ରଙ୍ଗୀନ ପାଣି। ତ ବର୍ତ୍ତମାନ ଆଉ ଗୋଟେ ନେଇଯିବା କନିକାଲ ଫ୍ଲାକ୍ସ ଏବଂ ଗୋଟିଏ ବିକର। ତ ଦେଖିବା, ପ୍ରଥମେ ପରୀକ୍ଷଣ ପାଇଁ ଗୋଟିଏ କନିକାଲ ଫ୍ଲାକ୍ସରେ 10 ଗ୍ରାମ ଗଜାମୁଗ ନେବା ଏବଂ ଗୋଟିଏ ଛୋଟ ପରୀକ୍ଷା ନଳୀ, ଯେଉଁଥିରେ କି କଷ୍ଟିକ୍ ପଟାସ ସୂତା ସାହାଯ୍ୟରେ ବାନ୍ଧିକି ଫ୍ଲାକ୍ସ ଭିତରେ ଝୁଲେଇ ଦେବା ଏବଂ ଯେହେତୁ ନ ଖସିବା ପାଇଁ କ'ଣ କରିବାକୁ ପଡ଼ିବ? ତାକୁ ଆମେ ବାୟୁରୁଦ୍ଧ କରିବାକୁ ପଡ଼ିବ। ଦେଖ ପିଲେ, ତାପରେ କ'ଣ କରିବା? ଗୋଟିଏ ଯେଉଁ ରନ୍ଧ୍ର ରହିଛି, ତା ମଧ୍ୟରେ ପରୀକ୍ଷା ନଳୀଟିକୁ ପୂରେଇବା ଏବଂ ଅନ୍ୟ ଯେଉଁ ବିକରଟା ନେଇଥିଲେ, ସେଥିରେ କିଛି ରଙ୍ଗୀନ ପାଣି ରଖିବା। ଯେଉଁ ପରୀକ୍ଷା ନଳୀଟା ନେବା, ତାହା ମଧ୍ୟ ବକ୍ର ନଳୀ ହେଇଥିବା ଦରକାର, କାହିଁକିନା ଉଭୟ ପାର୍ଶ୍ୱ ସହିତ ତାହା ସଂଯୋଗ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପରୀକ୍ଷଣରେ ଆମେ କ'ଣ ଦେଖିବା? ତ ଆମେ ଜାଣିଛେ ଉଦ୍ଭିଦମାନେ ଅମ୍ଳଜାନଟାକୁ ଗ୍ରହଣ କରୁଛନ୍ତି ଶ୍ୱାସକ୍ରିୟା ପାଇଁ। ତ ଏଠାରେ ଥିବା ଗଜାମୁଗ ମଧ୍ୟ କ'ଣ କରୁଛି? ଶ୍ୱାସକ୍ରିୟା କରୁଛି, ଯାହାଫଳରେ କି ତା ମଧ୍ୟରେ ଗୋଟେ ଆମେ ରଖିଥିଲେ କଷ୍ଟିକ୍ ପଟାସ। ତ ଧୀରେ ଧୀରେ କ'ଣ ହେଉଛି? ସେ କଷ୍ଟିକ୍ ପଟାସଟା ଯେତିକି ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ଅମ୍ଳଜାନଟା ଗ୍ରହଣ ହେଉଛି, ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ସେ କଷ୍ଟିକ୍ ପଟାସ ଦ୍ୱାରା ତାହା ଶୋଷିତ ହେଇଯାଉଛି। କ'ଣ? ଅଙ୍ଗାରକାମ୍ଳ ଶୋଷିତ ହେଇଯାଉଛି, ଯାହାଫଳରେ ଫ୍ଲାକ୍ସ ମଧ୍ୟରେ ଶୂନ୍ୟତା ସୃଷ୍ଟି ହେଇଯାଉଛି। ତାହା ଭରଣା କରିବା ପାଇଁ ସେ ରଙ୍ଗୀନ ପାଣିଟା, ଦେଖ, ରଙ୍ଗୀନ ପାଣିଟା ଧୀରେ ଧୀରେ ବଢ଼ି ବଢ଼ି ଆସୁଛି। କାହା ଆଡ଼କୁ? ସେଇ କନିକାଲ ଫ୍ଲାକ୍ସ ଆଡ଼କୁ। ଅର୍ଥାତ୍ ଏ କ୍ଷେତ୍ରରେ କ'ଣ ହେଲା? ସେଇ ଗଜାମୁଗର ଶ୍ୱାସକ୍ରିୟା ଫଳରେ ଅଙ୍ଗାରକାମ୍ଳ ନିର୍ଗତ ହେଲା, ଯାହାକି କଷ୍ଟିକ୍ ପଟାସ ତାକୁ ଗ୍ରହଣ କଲା, ଶୋଷିତ କଲା ଏବଂ ଏ ପାତ୍ରରେ ଥିବା ରଙ୍ଗୀନ ପାଣି କନିକାଲ ଫ୍ଲାକ୍ସ ଆଡ଼କୁ ଯାଇପାରିଲା ବା ଉପରକୁ ଉଠିପାରିଲା। ଉଦ୍ଭିଦର ମଧ୍ୟ ପ୍ରତ୍ୟେକ କୋଷ ଅମ୍ଳଜାନ ଆବଶ୍ୟକ କରନ୍ତି ଶ୍ୱସନ ପାଇଁ। ଯେମିତିକି ବିଭିନ୍ନ କୋଷମାନଙ୍କ ଭଳି ସେମାନଙ୍କର ମୂଳ କୋଷ ରହୁଛି। ମୂଳ କୋଷ ମଧ୍ୟ ଶକ୍ତି ପାଇଁ ଅମ୍ଳଜାନ ହିଁ ଆବଶ୍ୟକତା କରିଥାଏ। ଯେମିତିକି ମୂଳ ମୃତ୍ତିକାସ୍ଥ ବାୟୁସ୍ଥଳରୁ ସେ ବାୟୁ ଗ୍ରହଣ କରିଥାଏ। ଆମେ ଜାଣିଛେ ଯେଉଁ ଯେତିକି ମାଟିରେ ଯେତିକି ଫାଙ୍କା ସ୍ଥାନ ରହିବ, ଉଦ୍ଭିଦ ସେତିକି ଭଲରେ ବଢ଼ିପାରିବ। କାହିଁକି? କାହିଁକିନା ଶ୍ୱସନ ପ୍ରକ୍ରିୟାଟା ସେ ଠିକ୍ ଭାବରେ କରିପାରିବ, ଯାହାଫଳରେ କି ଗଛଟା ମଧ୍ୟ ଠିକ୍ରେ ବୃଦ୍ଧି ହେଇପାରିବ। ତ ଏଇଟା ଥିଲା ପ୍ରାଣୀମାନଙ୍କର ଶ୍ୱସନ ତଥା ଉଦ୍ଭିଦମାନଙ୍କର ଶ୍ୱସନ ସମ୍ପର୍କରେ। ଧନ୍ୟବାଦ।